तो फ्रेंड्स मुझे आज आपण गोटे सरप्राइज नहीं कि जे अमेरिकन सहित भेट करी से सलमान खान प्लस बिग बॉस रो कंटेस्टेंट सिद्धार्थ शुक्ला डायहार्ड फैन तो सी कौन कहते चलते शुणा शेष पर्यटन भिडियो टी देखते से हाय हेलो नमस्कार वेलकम बैक टू माय चैनल फ्रेंड्स आशा करछि आपण माने समस्त बहुत भलरे थिबे आउ मते बहुत जन पचछन दीदी आपण एबे केमती अछंती आपण मनका देह भल अछि कि नै तो मु भाबली क्लैरिफाई करिया को पुनी आउ थरा आस जाय फ्रेंड्स मु बहुत भलरे अछि मो स्वामी को देह भी भल आइलानी मो झियो भी भल अछि भगवान को कृपा रे सब ठीक ठाक चली छि तो एमती भगवान को आशीर्वाद आपण मनको भल पाइबा एमती थाउ हम उपरे जो पुनी केन चलेला टिके रेकॉर्डिंग स्टार्ट करबे कि नै से चिंता करबे मामा को केमती डिस्टर्ब करबे मामा को केमती टॉर्चर करबे एनीवेज तो फ्रेंड्स मो आज आपण को फ्राइडे रो ब्लॉग देखौ छी फ्राइडे रे मो अभी का गोटे सागर रेसीपी देखिबे आपण मुगो साग बहुत बढ़िया खाइथिबे बाकी आज गोटे बादाम चिन्ना बादाम सागर रेसीपी आपण को शेयर करबी आ लंच पई मु चिकन बनेथिली तो चिकन अछि तो आज हमें मॉल जो फ्राइडे रे जनरली हमें मॉल जाऊ बुल बुला के आसु आसला पर खाली पराठा सिकिबी पराठा माने बनेबी ତାକୁ ବୁଲିଯିବି ତା ପୂର୍ବରୁ ଆପଣଙ୍କ ସହିତ ସାଗର ରେସିପି ସେୟାର କରେ ମୁଁ ଲଞ୍ଚରେ ତ ଚିକେନ ବନେଇଥିଲି ଆଉ ଚିକେନ ରେସିପି ତ ମୋ ବ୍ଲଗରେ ବହୁତ ଥର ସେୟାର କଲିଣି ତ ଆଜି ଆଉ ସେୟାର କରୁନି ଖାଲି ସାଗର ରେସିପି ସେୟାର କରୁଛି ଯଦି ଆପଣମାନେ ପାଳଙ୍ଗ ଶାଗ ଶାଗ ତ ଖାଇବା ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣମାନେ ଶାଗ ଖାଉନାହାନ୍ତି ଭଲ ପାଉନାହାନ୍ତି ତ ଏଇଭଳିଆ ସବୁ ନୂଆ ନୂଆ ଟେଷ୍ଟି ଆଇଟମ୍ ସବୁ କରିକିରି ଟ୍ରାଏ କରନ୍ତୁ ଆଉ ଖାଇବାକୁ ସ୍ୱାଦିଷ୍ଟ ବନାନ୍ତୁ କ୍ୟାଲୋରିଜ୍ କଥା ଚିନ୍ତା କରନ୍ତୁନି ଫ୍ରେଣ୍ଡସ୍ ହେଲ୍ଦି ଖାଇବା ବହୁତ ଇମ୍ପୋର୍ଟାଣ୍ଟ କାହିଁକିନା କ୍ୟାଲୋରିଜ୍ କଥା ଚିନ୍ତା କରିକି ଆପଣ ଖାଇବା ଖାଇବେନି ବଟ୍ ଯେତେବେଳେ ବହୁତ କ୍ରେଭିଂ ହେବ ମିଠା ଛଣା ଜିନିଷ ଫ୍ରାଏଡ଼୍ ଆଇଟମ୍ସ ମଇଦା ଜିନିଷ ଏସବୁ ଖାଇବେ ମୋତେ ଲାଗେ ଯେଉଁମାନେ ଖାଇବା କଣ୍ଟ୍ରୋଲ୍ କରନ୍ତି ଆଉ ଅଖାଦ୍ୟ ଖାଆନ୍ତି ୱେଟଲେସ୍ ପାଇଁ ମୋତେ ସେମାନେ ସବୁଠୁ ମୂର୍ଖ ଲାଗନ୍ତି ୱାର୍ଲଡ଼୍ର ତ ହେଲ୍ଦି ୱେରେ ଆପଣ ଖାଇବା ରଖନ୍ତୁ ଟିକେ ବହୁତ ଏକ୍ସରସାଇଜ୍ କରନ୍ତୁ ଦେହ ଭଲ ହେଇଯିବ ବେଶୀ କ୍ୟାଲୋରି କନସିୟସ୍ ହେଇକି ଅଖାଦ୍ୟ ଖାଆନ୍ତୁନି ତ ମୋର ସେଇଟା ଆଜିକର କହିବାର ମତଲବ ଥିଲା ତ ମୁଁ ଆଜି ଏହା ବାଦାମର ରେସିପି ଆପଣଙ୍କ ସହ ସେୟାର କରିବି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ତ ମୋ ଝିଅ ଯେହେତୁ ଶାଗ ଖାଏନି ମୁଁ ପାଳଙ୍ଗ ଶାଗରେ ଏହା ରେସିପିଟା ବନେଇଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ଲାଗିଲା ଆଉ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସବସ୍କ୍ରାଇବ୍ ସେଇଟା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ ତାକୁ ପ୍ରେସ୍ କରିକି ଅଲ୍ ପ୍ରେସ୍ କରିବେ ତାକି ଆପଣମାନେ ମୋର ସବୁ ପ୍ରକାର ନୋଟିଫିକେସନ୍ସ ପାଇପାରିବେ ଯେବେ ନୂଆ ଭିଡ଼ିଓ ଅପଲୋଡ଼୍ କରିବେ ଆପଣଙ୍କୁ ନୋଟିଫିକେସନ୍ସ ଆସିଯିବ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ କିଚେନ୍କୁ ଯିବା ଦେନ୍ ମଲ୍କୁ ଯିବା ତ ଚାଲନ୍ତୁ ଷ୍ଟାର୍ଟ କରିବା ତ ଫ୍ରେଣ୍ଡସ୍ ମୁଁ ଏବେ ପାଳଙ୍ଗ ଶାଗକୁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲସେ ଧୋଇଧାଇକିରି ତାକୁ ସିଝେଇ ନେଉଛି ଆପଣ ବେଶୀ ସିଝେଇବା ଦରକାର ନାହିଁ ପାଳଙ୍ଗ ଶାଗର ଭାଇଟାମିନ୍ସ ମିନେରାଲ୍ସ ସବୁ ପଳେଇବ କଞ୍ଚା ଖାଇବାଠୁ ସିଝାବାଲା ବଏଲ୍ଡବାଲା ପାଳଙ୍ଗ ଶାଗରେ ବହୁତ ଭିଟାମିନ୍ସ ଥାଏ ବାକି ଓଭର୍ କୁକ୍ କରିବେନି ଆଉ ଏଥିରେ ଟିକିଏ ଲୁଣ ପକାଉଛି ଯେମିତିକି ଲୋକ କହନ୍ତି ନା ଶାଗ ଅଲଣା ମାଛ ଲୁଣିଆ ହେବା ଦରକାର ତ ଶାଗରେ ଅଳ୍ପ ଟିକିଏ ଲୁଣରେ ହିଁ ହେଇଯାଏ ତ ଅଳ୍ପ ଟିକିଏ ଲୁଣ ସେଥିଲାଗି ପକାଇକି ସିଝେଇଦେଲି ଫ୍ରେଣ୍ଡ ଶାଗ ତ ବାମ୍ଫରେ ହିଁ ହେଇଯାଏ ସେଥିଲାଗି ବହୁତ ଅଳ୍ପ ଟାଇମ୍ରେ ଇଏ ସିଝିଯିବ ଦେଖନ୍ତୁ ଯେହେତୁ ମୁଁ ଓଭର୍ କୁକ୍ କରିବାକୁ ଚାହୁଁନି ବସ୍ ଇଏ ହେଇଗଲାଣି ୟାକୁ ଫ୍ଲେମ୍ ଅଫ୍ କରିକିରି ହିଟର୍ରୁ କାଢ଼ିନେବି ତାପରେ ଆମେ ମସଲା ବନେଇବା ତ ଫ୍ରେଣ୍ଡସ୍ ମୁଁ ଏଠି ମସଲା ବନେଇବା ପାଇଁ ଶାଗର ମୋ ହାତ ମୁଠାରେ ଗୋଟେ ମୁଠା ବାଦାମ ନେଇଛି ଚାରି ପାଞ୍ଚଟା ରସୁଣ କୋଲା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି ଆପଣ ଶୁଖିଲା ଲଙ୍କା ବି ନେଇପାରିବେ ତାକୁ ବି ଗ୍ରାଇଣ୍ଡ କରିନେବା ତ ଫ୍ରେଣ୍ଡସ୍ ମୁଁ ଏବେ ଶାଗ ପାଇଁ ମସଲା ବାଟି ସାରିଲିଣି ତ ଏବେ ଶାଗକୁ ତଡ଼କା ମାରିବା ତଡ଼କା ମାରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଆଉ କିଛି ସୋରିଷ ପକାଇକି ତାକୁ ଫୁଟେଇ ନେଉଛି ତାପରେ ଟମାଟୋଜ୍ ଦୁଇଟା ବଡ଼ ବଡ଼ କାଟିକିରି ପକାଇଲି ଏଇ ଟମାଟୋଜ୍ ଟିକିଏ ଅଧା ଟେଣ୍ଡର୍ ସଫ୍ଟ ଆଉ ଟେଣ୍ଡର୍ ହେଇସାରିଲା ବେଳକୁ ହଳଦୀ ପକାଇବି ଆଉ ଟିକିଏ ଲୁଣ ପକାଇବି ଆଉ ସେ ଯେଉଁ ମସଲା ପେଷ୍ଟ ଯାକ ୟାରି ଉପରେ ପକାଇବା ଫ୍ରେଣ୍ଡସ୍ ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗେ ଆପଣମାନେ କେବେ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍ ଆଗକୁ ଆପଣଙ୍କ ମିଲ୍ରେ ଥରେ ଥରେ କେମିତି ହେଲେ ଇନକ୍ଲୁଡ଼୍ କରନ୍ତୁ ୱିକ୍ଲି ଆଉ ଏମିତି ରେସିପି କରିକି ଖାଆନ୍ତୁ ଟେଷ୍ଟି ତ ଲାଗିବ ଆଉ ଆପଣଙ୍କର ଦେହ ବି ଭଲ ରହିବ ତ ଫ୍ରେଣ୍ଡସ୍ ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲିଗଲି ମୁଁ ସେଇ ଯେଉଁ ବଟାରେ ମସଲା ବଟାରେ ଭଜା ବାଦାମ ୟୁଜ୍ କରିଥିଲି ଯେହେତୁ ଭଜା ବାଦାମ ୟୁଜ୍ କରିଥିଲି ସେଥିଲାଗି ମୁଁ ମସଲାକୁ ବେଶୀ ସମୟ କଷୁନି କାହିଁକିନା ବାଦାମ ତ ମାନେ ଭଜା ହେଇଯାଇଛି ଆଉ ରସୁଣ ତ କମ୍ ସମୟରେ କୁକ୍ ହେବା ପାଇଁ ଆଉ କଞ୍ଚା ଲଙ୍କା ତ କଞ୍ଚା ଲଙ୍କା ତ ଅଳ୍ପ ସମୟରେ ଇଏ ମାନେ ମସଲା ହେଇଯାଏ ତ ଆପଣ ଦୁଇ ତିନି ମିନିଟ୍ ପରେ କି ଚାରି ପାଞ୍ଚ ମିନିଟ୍ ପରେ ଆପଣ ଶାଗ ଯେଉଁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବେ ତ ତାକୁ ଆଉ ଥରେ ସଟେଇକିନା ଚାରି ପାଞ୍ଚ ମିନିଟ୍ ସଟେ କରିକିନା ସୁଇଚ୍ ଅଫ୍ କରିଦେବେ ଫ୍ଲେମ୍ ଅଫ୍ କରିଦେବେ
ଆଉ ଖାଇକିରି ଦେଖିବେ ଏ ଶାଗଟା କେମିତି ଲାଗିଲା ଆପଣମାନଙ୍କୁ, ଆଉ ମୋତେ କମେଣ୍ଟ ସେକ୍ସନରେ ଭୁଲିବେନି ଜଣେଇବାକୁ ଶାଗଟି କେମିତି କ'ଣ ଲାଗିଲା। Okay, Sidharth Shukla, he is your favorite one. Yeah. Whole nation is going crazy about him. Yeah. And he will be the winner for sure. I hope so. He better be though. Right. Yeah. So many people I have seen, they are just dying for Sidharth Shukla. Yeah, but I vote and I ask everyone to vote. For Sidharth Shukla? Yes. Oh, that's cool. He's been through a lot in the show. Right. He deserves to win after all of that. Right. Very strong personality. Very strong. Very strong. Yeah, I kind of admire him a lot. Yeah. And after the show, he needs to go to meditation and yoga to get all of that out of him. Actually, I started watching Big Boss because of Salman Khan. Yeah. He is the sole reason why I started Big Boss. Yeah. Since he started hosting this channel, I mean this show, I have started watching this show. But yeah, after Salman Khan hosting, I am just a diehard fan of Big Boss. Yeah. For him only I come to this show. Then naturally I got into the show and kind of those contestants. Yeah. Then one of my will be my favorite, I for sure, I know. Yeah. But yeah, Salman Khan will be there for every year and yeah, it's crazy. Right. Yeah. And day by day he is raising his salary per episode is very very high. Like when it was 2010, yeah, he was charging 1 crore per episode or something like that. Yeah. But right now it's like 10 crore 15 crores per episode. Oh yeah. That's really crazy. But like without him there is no one who can drive the show, right? Yeah. So the producers and channels, the people, they can't deny him. That's true, to do yeah. that. So it's really crazy. Well, he has to, because a lot of people, then when he like goes and talks to the contestants, right, he knows actually the pattern, how to drive people, yeah, how to be take them, how to get them through the right lesson. He knows all of this. He just sells the show. So yeah. ତ ଫ୍ରେଣ୍ଡସ୍ ଦେଖିଲେ ତ ବିଗ୍ ବସ୍ ପାଇଁ ଖାଲି ଆମ ଇଣ୍ଡିଆ ନୁହଁ, ବାହାର ଲୋକ ବି ପାଗଳ। ଆଉ ବିଗ୍ ବସ୍ର କଣ୍ଟେଷ୍ଟାଣ୍ଟ ସିଦ୍ଧାର୍ଥ ଶୁକ୍ଳା ପାଇଁ ପୁରା ବାହାର ଲୋକ କେମିତିଆ ପାଗଳ। ସେ ଯେଉଁ ଝିଅ ଦେଖେଇଲି ସେ ଆମେରିକାନ ଇଣ୍ଡିଆନ ନୁହଁ, ବଟ୍ ସେ ବିଗ୍ ବସ୍ ଦେଖେ ଆଉ ସେ ପୁରା ଡାଇହାର୍ଡ ଫ୍ୟାନ୍ ସିଦ୍ଧାର୍ଥ ଶୁକ୍ଳାର। ସେ ତାର ଏତେ ପ୍ରଶଂସା କରୁଥିଲା, ଆଉ ତା ମାମା ବି ତା ମମି ବି ମାନେ ଏତେ ପାଗଳ ସିଦ୍ଧାର୍ଥ ଶୁକ୍ଳା ପାଇଁ। ସେମାନେ ପୁରା ବହୁତ ବଡ଼ ବଡ଼ ଫ୍ୟାନ୍, ଆଉ ସେମାନେ କନଷ୍ଟାଣ୍ଟଲି ଭୋଟିଂ କରୁଛନ୍ତି। ମୋତେ କହିଲେ ତମେ ଭୋଟିଂ କରୁନ, କେମିତିଆ ତାହେଲେ ପସନ୍ଦ କରୁଛ, ଏମିତି ସେମିତି ଏମିତି ଏତେ କଥା କହିଲେ। ତ ମୋତେ ବହୁତ ଖୁସି ଲାଗିଲା କି ଏତେ ଭୋଟିଂ କରୁଛନ୍ତି, ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ବି କହୁଛନ୍ତି ସେମାନେ ବି ଭୋଟିଂ କରୁଛନ୍ତି। ବହୁତ ଏକ୍ସାଇଟିଂ କଥା, ରାଇଟ୍? ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରେ। ଆଉ ଆପଣମାନେ ଯଦି ବିଗ୍ ବସ୍ ଦେଖୁଥିବେ, ଆପଣମାନଙ୍କୁ ତ ବହୁତ ଖୁସି ଲାଗୁଥିବ, ଖାସ କରି ଯଦି ସିଦ୍ଧାର୍ଥ ଶୁକ୍ଳାର ଫ୍ୟାନ୍ ହେଇଥିବେ। ତ ଚାଲନ୍ତୁ ମିଟ୍ କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ୱିକେଣ୍ଡ ହେଲା, ଥ୍ୟାଙ୍କ ଗଡ଼୍ ଇଟ୍ସ ଫ୍ରାଇଡ଼େ। ଫ୍ରାଇଡ଼େ ହେଲା ମାନେ ଆମ ମା ଝିଅଙ୍କର ବୁଲିବା ଷ୍ଟାର୍ଟ ହେଇଯାଏ। ତ ଆମେ ଆସିଯାଇଛୁ ମଲ୍, ଆଉ ପତିଦେବ ସିଆଡ଼ୁ ଅଫିସ୍ରୁ ହିଁ ଆସିବେ, ତ ଏକାଥରେ ମିଟ୍ କରିବୁ। ତ ଇଶାକୁ ଦେଖେଇଥିଲି ଯେମିତି ଏସ୍କେଲେଟର୍ ହେଲା ମାନେ ସେ ପାଗଳ, ମୋତେ କେମିତି ଟାଣି ଟାଣି ନେଉଛି ଦେଖନ୍ତୁ ଏସ୍କେଲେଟର୍ରେ ଯିବ ବୋଲି। ତ ତାକୁ ଏଠି ବାର୍ନିସ୍ ଆଣ୍ଡ ନୋବେଲ୍ ଆସିଛି, ଏଠି ସବୁ ବହି ଥାଏ, ଛୁଆଙ୍କ ପାଇଁ ବହୁତ ଜିନିଷ ଥାଏ, ସେମାନେ ଖେଳିପାରିବେ ପଢ଼ିପାରିବେ। ଦେଖନ୍ତୁ ଗୋଟେ ଛୁଆ ଏସ୍କେଲେଟର୍ ଯିବ ବୋଲି ସେ କ'ଣ ହେଉଛି, କାନ୍ଦିକି ଗଡ଼ିଯିବ ତାକୁ ଯଦି ମଣିଷ ଏସ୍କେଲେଟର୍ ନ ନେଲା। ଯେଉଁ ଜିନିଷ ଭଲ ଲାଗିବ ମାନେ ମୋତେ ଦେଖିବ, ମମା କମ୍ କମ୍ ସି ସି ଡଙ୍ଗ। ପସନ୍ଦ ଆସୁଛି ଦିଦି? ଓହୋ, କ'ଣ ପିଇବୁ କ'ଣ ପିଇବୁ କ'ଣ ପିଇବୁ? ରଖେ ତାକୁ, ପୁଟ ଇଟ୍ ଦେର୍, ଥ୍ୟାଙ୍କ ୟୁ। ଓ
कॉम्प्लीमेंट्स मैंने आपसे ये सवाल पूछा कि वो कौन सा कॉम्प्लीमेंट है जो कि आपको मिला है जो कि आपके चेहरे पे ले आता है 1000 वॉट स्माइल. एक ऐसा ही कॉम्प्लीमेंट मुझे मिला और गेस व्हाट किससे मिला भाई, मिला भी अपनी मदर इन लॉ से, अपनी सास जी से. सास जी से भी कॉम्प्लीमेंट्स मिलते हैं एंड दैट्स व्हाट मेक्स इट स्पाइसी एंड दैट्स व्हाट मेक्स इट फन. तो उन्होंने मुझसे कहा कि भाई जब तुम पीयूष घर में आते हो तो घर में जैसे रौनक आ जाती है, एवरीथिंग लाइट्स अप. मैंने कहा भाई वाह क्या बात है, मतलब एक सास हाँ इतनी तारीफ कर सकती है, बोल सकती है कि तुम्हारे बिना घर से रौनक चली जाती है. बट गेस व्हाट, कभी कभी कंफ्यूज हो जाता हूँ कि मेरा नाम पीयूष उपाध्याय होना चाहिए या फिर रौनक सिंह. अगर इसी तरह आपका भी सेंस ऑफ ह्यूमर मेरी तरह हिला डुला हुआ है और आप कुछ ऐसे ही जोक्स क्रैक करना चाहते हैं तो कॉल कर सकते हैं भाई. अभी हमें वसीम भाई तो फ्रेंड्स एटा जो सुनुतिले आपण एटा हो जे डालास रो ओन फनेसिया चैनल जोडा की हिंदी चैनल अमर देसी लोकन पई. तो आम मैंने कार गला बेले रेडियो को सुनु सब बेले जेमती आपण गरे इंडिया रे था ना मिर्ची 93.5 ब्ला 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 सेमती अमर इठी डालास रे बुद्धे बहुत कम सिटीज रे यूएस रो केवल डालास रे ही एमती फनेसिया अछि माने इंडियन चैनल अछि माने एथेरे हिंदी गीत सबू आमर 90s रो गीत न्यू रिलीजेस गीत बॉलीवुड गीत आम देशर न्यूज सब जगह एथेरे दिए गोटे ही चैनल बाकी सब तो इंग्लिश अमेरिकन चैनल. तो मुझे बहुत सीट जाइए यूएस रोज सीट रोज शुणी कभी भी टोटली ना ही कभी शुणी तो मैंने अलग सीटी जाइए बट डालास रेटा अच्छे तो मुझे भाविली ये सेयार करें आपण मान सहित. तो फ्रेंड्स आज ये रही नमस्कार जय जगन्नाथ. भिडियो पसंद आसते लाइक शेयर आ सब्सक्राइब कर जमा भी भूलिनी. तो मोर नेक्स्ट ब्लॉग देखा करुच्ची टिल देन टेक केयर बाय.